ମାଲିକେ ବର୍ତ୍ତମାନ ପୂର୍ବ ଦିନ ଚାଲିଗଲୁ ମୁଥୁ ମୁଁ ଓ ମୋ ବରିକି ପନିର ଆଣିବା ପାଇଁ ହେଲେ ଦେଖା ହେଇଗଲା ସନଲାଇଟ୍ ଟିକେ ତାକୁ ଦେଖିଦେବା ଦେଖି ଚାଲିଯିବା ବରିକି ବାସ୍ ବରିରେ ପହଞ୍ଚିଗଲେ ପନିର ଦୋକାନରେ ଯାଇକି ଚୁପ୍ତାରେ ଅର୍ଡ଼ର ଦେଇଦେବା ନା କେତେ 10 କିଲୋ ପନିର ଓହ୍ଲେଇ ପଇଲୁ ଗାଡ଼ିରୁ ଚାଲିଗଲୁ ଦୋକାନ ଭିତରକୁ ସେଠି ଯାଇକି ଓମ୍ ନେଲା ପନିର ଓଜନ କରିଦେଲା ବାସ୍ କ'ଣ ଦରକାର ପନିର ଓଜନ କରିଦେଇକି ଚାଲି ଆସିଲୁ ଗାଡ଼ିରେ ବସିକି ଘରକୁ ଘରେ କ'ଣ କାମ ଥିଲା ରାତିରେ ଖାଇ ପିଇକି ଶୋଇପଡ଼ିଲୁ ସକାଳୁ ଉଠିକି ଚାଲିଗଲୁ ଗୁଡୁ ଆସିଗଲା ଗେଣ୍ଡୁ ଫୁଲ ତା ଭିତରେ ସଜେଇବା କ'ଣ କରିବା ସାନ ଭାଇରେ ଅର୍ଥ ତ ଯିବାକୁ ପଡ଼ିବ। ତାପରେ ଚା ପିଇକି ଚାଲିଯିବା କାମ କରିବା ପାଇଁ। ଚନ୍ଦ୍ରମଲ୍ଲିକା ସେ ଚିତ୍ରଲେଖା ଓଠେ ଲଜ୍ଜନତ ମୁଖିତ ହାୟ ରକ୍ତ ଜବା ଫୁଟେ ଚୁପ୍ତି କରି ବସେ ଚୁପ୍ତି କରି ହସେ ଚୁପ୍ତି କରି ଅଜାଣତେ ମତେ ଭଲ ପାଇ ବସେ ଚନ୍ଦ୍ରମଲ୍ଲିକା ସେ ଚିତ୍ରଲେଖା ଓଠେ ଲଜ୍ଜନତ ମୁଖିତ ହାୟ ରକ୍ତ ଜବା ଫୁଟେ। जोस्न रंग साड़ी हास नहीं न दे तृष्ण तुर मन मोर वास्न भरी दिए जोस्न रंग साड़ी हास नहीं न दे तृष्ण तुर मन मोर वास्न भरी दिए परी लागे हेले गल्पनुहे मोटे चुप्ति करी कहे देवे जा तमे तो इए गोटे चन्द्रमल्लिका से चित्रलेखा ओठे लज्जनत मुखित हाय रक्त जवा फुटे झर्ना रंगम प्रीति वर्णलित स्नेह सोनभ आसने